ଇଏ ନଦୀରୁ ମିଳୁଛି ସୁନା। ଲୋକେ ବାଲିରୁ ଛାଣି ବିକ୍ରି କରି ହଜାର ହଜାର ରୋଜଗାର କରୁଛନ୍ତି। କାହିଁକି ନଦୀରୁ ସୁନା ବାହାରୁଛି ୟାର ରହସ୍ୟ ବୈଜ୍ଞାନିକ ବି ଜାଣିପାରୁନାହାନ୍ତି। କିନ୍ତୁ କୋଉଠି ରହିଛି ଏ ନଦୀ ଆସନ୍ତୁ ଜାଣିବା। ନଦୀର ନାଁ ସୁବର୍ଣ୍ଣରେଖା। ଆପଣ ଭଲ ଭାବେ ଜାଣନ୍ତି ଇଏ ନଦୀକୁ, ହେଲେ ଝାଡ଼ଖଣ୍ଡର ପିସ୍କା ଗାଁ ପାଖରେ ସୁବର୍ଣ୍ଣରେଖାର ବାଲିରୁ ବାହାରେ ସୁନା, ଯାହାର ଆକାର ଚାଉଳ ଭଳି ବା ତାଠୁ ବି ଛୋଟ। ଏଠାକାର ସ୍ଥାନୀୟ ଲୋକ ବାଲିରୁ ଏ ଛୋଟ ଛୋଟ ଖଣ୍ଡ ସୁନା ସଂଗ୍ରହ କରନ୍ତି ଆଉ ଛୋଟ ଛୋଟ ସୁନା ଖଣ୍ଡକୁ ପ୍ରାୟ ଶହେ ଟଙ୍କାରେ ବିକ୍ରି କରନ୍ତି। ଏଭଳି ମାସକୁ 8-10 ହଜାର ବା ତାଠୁ ବି ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବର୍ଷ ବର୍ଷ ଧରି ଏହାକୁ ନିଜର ଜୀବିକା କରିଛନ୍ତି ପିସ୍କା ଗାଁର ଲୋକ। 474 କିଲୋମିଟର ଲମ୍ବ ସୁବର୍ଣ୍ଣରେଖା ଝାଡ଼ଖଣ୍ଡରୁ ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ଦେଇ ପ୍ରବାହିତ ହେଉଛି।